Hey ପିଲାମାନେ welcome back to our YouTube channel How tutorial। तो बेसिकली ପିଲାମାନେ ଆମେ ପ୍ରିଭିୟସ୍ ସେସନରେ କ'ଣ ପଢ଼ିଥିଲେ ନା ପ୍ରିଭିୟସ୍ ସେସନରେ ଆମେ ପଢ଼ିଥିଲେ ନେଟୱାର୍କିଂ ସରି ଆମେ ନେଟୱାର୍କିଂ ଓପନ୍ ଷ୍ଟାଣ୍ଡାର୍ଡ ଯେଉଁ ୟୁନିଟ୍ର ଥିଲା ଆମେ ପଢ଼ିଥିଲେ କ'ଣ ନା ନେଟୱାର୍କ ସିକ୍ୟୁରିଟି ଅନ୍ ଇଣ୍ଟରନେଟ୍ ଯେଉଁ ବି ଚାପ୍ଟରଟା ଆମର ଥିଲା ତ କମ୍ପ୍ଲିଟ୍ କରିଥିଲେ ତାର କ'ଣ ନା ସାଇବର ଷ୍ଟକିଂ ଆଣ୍ଡ ସଫ୍ଟୱେୟାର ପାଇରେସି। ତମେ ଏଠି ଯଦି ଦେଖିପାରିବ ଆମେ ଅଲ୍ ଡିଟେଲରେ ଡିସ୍କସନ୍ସ କରିଥିଲେ ସାଇବର ଷ୍ଟକିଂ କ'ଣ ତ ତାର କେତେ ଟାଇପ୍ସର ରହୁଛି କି ଫ୍ୟାକ୍ଟର୍ସ କ'ଣ ସାଇବର ଷ୍ଟକିଂର ରହୁଛି ସାଇବର ଷ୍ଟକିଂର ଟାଇପ୍ସ ଗୁଡ଼ାକ ସବୁ ଏଭ୍ରିଥିଙ୍ଗ ଅଲ୍ ଡିଟେଲରେ ଜାଣିଥିଲେ। ତାପରେ ସଫ୍ଟୱେୟାର ଟାଇପ୍ସ ରହୁଛି ସଫ୍ଟୱେୟାର ପାଇରେସି ତାପରେ ସଫ୍ଟୱେୟାର ପାଇରେସିର ଟାଇପ୍ସ ଗୁଡ଼ାକ ବି ଡିଟେଲରେ ଡିସ୍କସନ୍ସ କରିଥିଲେ। ତ प्रीवियस वीडियो रे आमे कौन डिस्कशन्स करथिले पूरा डिटेल ले तमे जदि देखिबो जाय कि प्रीवियस वीडियो तो जानि परियो जो पिला माने हमर प्रीवियस वीडियो देखिनो प्रीवियस वीडियो देखियो चाहूछ देन ऊपर आई बटन रे लिंक अछि सेटु सिंपली जाय कि टैप करके देखि नेबो नने डिस्क्रिप्शन रे हमर जो भी चैप्टर जा भी किछि सीरीज कंप्लीट हेलानी तो सबुतिर प्लेलिस्ट रो लिंक अछि सेटु तमे जाइले भी एक्सेस कर परियो सीरीज अनुसार हमर प्लेलिस्ट रो लिंक सब अवेलेबल हे जाय छै हमर प्लेलिस्ट डिस्क्रिप्शन रे। तो पिलामाने कहीदे तो जो भी पिलामाने आम चैनल को नुआ आसीच आज तो देन डेफिनेटली आम चैनल को फॉलो माने सब्सक्राइब करो सब्सक्राइब करिकी पिलामाने नोटिफिकेशंस बेल आइकन ऑन कर दियो जेतेबेले भी आम चैनल रे माने वीडियो अपलोड होबो सर्वप्रथम तम मानको पाखकू आगे नोटिफिकेशंस जीवो तमे आगे आसी वीडियो देखि परियो। बहुत ही कम दिन रहिला एग्जाम तो प्रैक्टिस रिवीजन करियार अछि डेफिनेटली हमको आउ हार्डली 10 दिन भीतर हमर कोर्स सारिबार अछि पिलामाने आज आसिक डेट हो 12 तो आउ 10 डेज 13 डेज भीतर हमको सारिबार अछि पर डे जदि दुटा वीडियो जदि अपलोड हुए सेकेंड ईयर रो तो पिला माने हमर केतेटा वीडियो अपलोड होबो तो निजे हिसाब कर दियो 13 दुने 26 टा तो 26 टा वीडियो हमको कंप्लीट करिवार अछि रेकॉर्ड करिकी ताको अपलोड करिवार अछि एडिट करिकी तो बहुत ही पिला माने टाइम जीवो तो जल्दी सब्सक्राइब करिकी वीडियो देखि नियो। एग्जाम बहुत ही पाके आसो तापर रिविजन्स वीडियो सब आरंभ करिया तो टेंशन नबार नाही। तो पिला माने जो भी पिला माने डाउनलोड करिया चाहू जार नोट्स सब पीडीएफ गुडा को तो सेही पिला माने पिला माने फ्री ऑफ कॉस्ट रे अछि तो किछि भी पेड हम प्रोवाइड करू नै किबा पेड नाही हम बे फिलहाल सारी हमर किछि भी पेड नाही वर्तमान सारी हमर किछि भी पेड बैच नाही किबा पेड कोर्स नाही तो स्कैम आउ फ्रॉड ठारू बंचिकी रुहंतु तो आमे सबु किछि फ्री रे अवेलेबल करूछु टेलीग्राम चैनल ले भी हमर नोट्स सब अवेलेबल हो जाउछि फ्री ऑफ कॉस्ट रे और जदि का जॉइन करियो तो डिस्क्रिप्शन में लिंक अछि हमर टेलीग्राम चैनल लो सिंपली जाओ टैप मारो जॉइन हो जाओ। तो आज पिला माने आज बेसिकली कोन आरंभ करिवा ना आज बेसिकली गोटे नुवा जिंस जानिबा कंप्यूटर एज ए वेपन। तो कंप्यूटर आमे सब उपरु पढिथिले कोन कंप्यूटर एज ए टार्गेट पढुथिले कंप्यूटर को टार्गेट कराउतला आज गोटे पढिबा कोन ना आज टू पढिबा कंप्यूटर एज ए वेपन माने कंप्यूटर को आमे हथियार करिकी केमिति आमे साइबर अटैक करि परिबा साइबर सिक्योरिटी जा भी किछि आमे केमिति सिस्टम्स कबु करि पारिबा बेसिकली से जिंस कहला। तो पिला माने तुमको ये जो फॉन्ट रा देखा हो नथिबो तो मु गोटे काम करूची फॉन्ट्स रा को मु सब 20 साइज तार करि दउची तुमको एक्चुअल ले देखा जीवो जिंसटा आशा करछु तुमको क्लियर से देखा होथबो एबे। तो फर्स्ट आमे कंप्यूटर एज ए वेपन तो कंप्यूटर एज ए वेपन आज जानिबा कंप्यूटर को केमिति आमे हथियार हिसाब रे यूज करंदी गोटे साइबर अटैक करिया पई सेही विषय रे डिटेलली आज परठू जानिबा। तो फर्स्ट जिंस आमे जानिबा कोन ना तार साइबर क्राइम बेसिकली कोन कहला ना साइबर क्राइम इन्वॉल्व्स इलीगल एक्टिविटीज वेयर ए कंप्यूटर और नेटवर्क इज द मेन टूल और टारगेट। तो पिला माने साइबर क्राइम होची गोटे इलीगल एक्टिविटीज साइबर साइबर क्राइम तमे जानि दिबो साइबर क्राइम केते टाइप रो कोन होची आमे सब डिटेल्स रे जानिबा। तो वीडियो टी पूरा सारी देखिबो तो जदि ए वीडियो टी तुमको भल लागियो तो वीडियो टी लाइक करिवो पिला माने। तो साइबर क्राइम हमर बहुत सारा इलीगल एक्टिविटीज तो इलीगल एक्टिविटीज मींस हमर कोन कहला ना कोडी चोरी डकैती अरे भाई चोरी डकैती केमदी ऑनलाइन हबो अरे हां हबो कारण समान माने जनकर डाटा प्राइवेसी कार किछि चोरी करिवा कोन करिवा तो किछि एरा सब इलीगल एक्टिविटीज बंदूक सब डार्क वेब रे तुम जानि थिबो व्यापार चलछि देह व्यापार भी चलछि कहया गले तो हारास करूछनी बहुत सारा ब्लैकमेलिंग करूछनी ए सब इलीगल एक्टिविटीज ड्रग्स रो चलछि बिजनेस चलछि ड्रग्स रो डीलिंग सब होउछि
ତ ଏଇ ସବୁ ପିଲାମାନେ ଆମର ଇଲିଗାଲ ଆକ୍ଟିଭିଟିଜ କହିବାକୁ ଗଲେ କମ୍ପ୍ୟୁଟରଟାକୁ ଆମର ଗୋଟେ କମ୍ପ୍ୟୁଟର ୟୁଜ ହୁଏ, ମାନେ କମ୍ପ୍ୟୁଟର ଗୋଟେ ଟାର୍ଗେଟ ହିସାବରେ ଆମର ରୁହେ। କମ୍ପ୍ୟୁଟର ଗୋଟେ ଟୁଲ ହିସାବରେ କମ୍ପ୍ୟୁଟରକୁ ୟୁଜ କରିକି ଆମେ ଏଇ ସବୁ ଜିନିଷ ବେପାର ବିଜନେସ କରନ୍ତି। ତ ଆଉ କମ୍ପ୍ୟୁଟର ଗୋଟେ ଟାର୍ଗେଟ ବି ହୁଏ। ଏଇ ଜିନିଷଟା ଗୋଟେ ମାନେ କ୍ରିଏଟିଭ ଜିନିଷ ତମେ ମନେ ରଖିଥିବ। ତ କ୍ରିମିନାଲ୍ସ ୟୁଜ୍ ଦ ଇଣ୍ଟରନେଟ୍ ଟୁ କମିଟ୍ ଫ୍ରଡ୍। ତ କ୍ରିମିନାଲ୍ସ ଗୁଡ଼ାକ ଇଣ୍ଟରନେଟ୍ ୟୁଜ୍ କରନ୍ତି ଫ୍ରଡ୍ କରିବା ପାଇଁ, ହ୍ୟାକ୍ ସିଷ୍ଟମ୍ସ, ଷ୍ଟିଲ୍ ପର୍ସନାଲ ଡାଟା ଆଣ୍ଡ ଡିସରପ୍ଟ ସର୍ଭିସେସ୍। ତ କ୍ରିମିନାଲ୍ସ ଗୁଡ଼ାକ ଆମେ ଇଣ୍ଟରନେଟ୍କୁ ୟୁଜ୍ କରନ୍ତି କି ଫ୍ରଡ୍ କରିବା ପାଇଁ, ତା ସହିତ ଆମର କରିବା ପାଇଁ କ'ଣ ନା ସିଷ୍ଟମ୍କୁ ହ୍ୟାକ୍ କରିବା ପାଇଁ, ଆଉ ଗୋଟେ ଆମର ପର୍ସନାଲ ଡାଟା ଯେତିକି ସବୁ ରହିଲା ତାକୁ ଚୋରି କରିବା ପାଇଁ ବା ଷ୍ଟିଲ୍ କରିବା ପାଇଁ, ଆଉ ସର୍ଭିସ୍ ଗୁଡ଼ାକୁ ଯେଉଁ ସର୍ଭିସ୍ ସବୁ ଚାଲିଛି ମୋ ସିଷ୍ଟମ୍ସକୁ ମୋତେ ଯିବାକୁ ଆକ୍ସେସ୍ ଦେବେନି, ସେଇଭଳିଆ କିଛି ଜିନିଷ। Some major forms of cyber crime include cyber terrorism, IPR violations, cyber squatting and online fraud. तो major cyber crime ର ଜିନିଷ ଗୁଡ଼ାକ କ'ଣ କ'ଣ? ସାଇବର ଟେରୋରିଜିମ୍, IPR violations, ସାଇବର ସ୍କ୍ୱାଟିଂ, ତାପରେ ଆମର ରହିଲା କ'ଣ ନା ଅନଲାଇନ୍ ଫ୍ରଡ୍। ତ ଧୀରେ ଧୀରେ ଏସବୁ ଜିନିଷ ସାଇବର କ୍ରାଇମର ଟାଇପ୍ସ ଗୁଡ଼ାକ କ'ଣ କ'ଣ ଜାଣିବା। ତ ଫାଷ୍ଟ ଜାଣିବା ଏବେ କ'ଣ ସାଇବର ଟେରୋରିଜିମ୍ କ'ଣ, ତାପରେ ଜାଣିବା IPR ଭାয়োଲେସନ୍ସ କ'ଣ, ସାଇବର ସ୍କ୍ୱାଟିଂ କ'ଣ, ଅନଲାଇନ୍ ଫ୍ରଡ୍। ୱାନ୍ ବାଇ ୱାନ୍ ସବୁ ଡିଟେଲରେ ଡିସ୍କସନ୍ କରିବା। ତ ଭିଡ଼ିଓଟିକି ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖ ପିଲାମାନେ, ଏଇଟା ବୁଝିପାରିବ ସବୁ ଜିନିଷ। ମୁଁ ମାନେ ବହୁତ ହି କ୍ଲିଅର ୱେରେ କ୍ଲାରିଫାଏ ତମକୁ କରିକି ବୁଝେଇଦେବି ପିଲାମାନେ। ଫାଷ୍ଟ ଆମର କ'ଣ କହିଲା ନା ସାଇବର ଟେରୋରିଜିମ୍। Cyber terrorism refers to the use of computers and internet to carry out attacks on vital infrastructure or cause widespread harm. It has become an option for modern terrorists for several reasons. तो बेसिकली এটা କ'ଣ କହିଲା ସାଇବର ଟେରୋରିଜିମ୍ ଆମର କ'ଣ refers to the use of computer। ସାଇବର ଟେରୋରିଜିମ୍ ଆମର ରେଫର୍ସ କରେ କ'ଣ ନା କମ୍ପ୍ୟୁଟରକୁ ୟୁଜ୍ କରିବା and the internet to carry out attacks on vital infrastructure। ତ ଆମର କମ୍ପ୍ୟୁଟର ଗୁଡ଼ାକୁ ଆମର ମାନେ ହତିଆର ହିସାବରେ ୟୁଜ୍ କରାଯାଏ ସାଇବର ଟେରୋରିଜିମ୍ ଗୋଟେ ଆଟାକ୍ କରିବା ପାଇଁ, ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଉପରେ ଆଟାକ୍ କରିବା ପାଇଁ, ଅର୍ କଜ୍ ୱାଇଡସ୍ପ୍ରେଡ୍ ହାର୍ମ। ତ ତାଙ୍କମାନଙ୍କ ଉପରେ କ୍ଷତି ପହଞ୍ଚିବା ପାଇଁ ବି ଆମର କମ୍ପ୍ୟୁଟରକୁ ୟୁଜ୍ କରାଯାଏ। ଇଟ୍ ହାଜ୍ ବିକମ୍ ଆନ୍ ଅପସନ୍ସ ଫର୍ ମଡର୍ଣ୍ଣ ଟେରୋରିଷ୍ଟ। ଏଇଟା ହିଁ ହେଉଛି ଓନ୍ଲି ୱାନ୍ ଅପସନ୍ସ କାହାର ନା ଆଜିକା ଡେଟ୍ରେ ଟେକ୍ନୋଲୋଜି ତମେ ଜାଣିଛ ବହୁତ ଉପରକୁ ଗଲାଣି। ତ ଆଜିକା ଡେଟ୍ରେ ତମେ ଦେଖ ବମ୍ ବନେଇବାର ବି ତରିକା ୟୁଟ୍ୟୁବରେ ଆଭେଲେବୁଲ୍ ହେଇଗଲାଣି। ୟୁଟ୍ୟୁବରୁ ଦେଖିକି ଜଣେ ଇଜିଲି ବମ୍ ବନେଇ ପାରିବ। ତ କମ୍ପ୍ୟୁଟର ତ ଦରକାର ନା, ଆଜିକା ଡେଟ୍ରେ AI ଯୁଗ ଆସିଲାଣି, ଚାଟ୍ ଜିପିଟି ଆସିଲାଣି, ତ ବହୁତ ଜିନିଷ ଡେଭଲପ୍ ହେଲାଣି। ତ ଆଜିକା ଡେଟ୍ରେ ଟେରୋରିଷ୍ଟ ମାନଙ୍କର ମୋଷ୍ଟ ମାନେ ଏଇ ଜିନିଷଟା ମଡର୍ଣ୍ଣ ଯେତିକି ସବୁ ଟେରୋରିଷ୍ଟ ରହିଲେ ଏଇ ଜିନିଷଟା ତାଙ୍କର ମେନ୍ ଅପସନ୍ସ କହିବାକୁ ଗଲେ। ତ କିଛି ବି ତାର ଯୋଉ ସାଇବର ଟେରୋରିଜିମଙ୍କର କିଛି ବି ଯୋଉ ଅପସନ୍ ସେଇଟା ରହୁଛି, କିଛିଟା ରିଜିନ୍ ତାକୁ ନେଇକି ଯାଉଛି। କ'ଣ ରିଜିନ୍ ସହ ବେସିକାଲି ସେଇଟା ଜାଣିବା। କଷ୍ଟ ଇଫିସିଏନ୍ସି, ଆନୋନିଟିମିଟି, ତାପରେ ରହିଲା ୱାଇଡ୍ ଭେରାଇଟି ଅଫ୍ ଟାର୍ଗେଟ୍ସ, ରିମୋଟ୍ ଏକ୍ଜିକ୍ୟୁସନ୍ସ, ତାପରେ ରହିଲା ୱାଇସ୍ପ୍ରେଡ୍ ଇମ୍ପାକ୍ଟ। ତ ସବୁ ୱାନ୍ ବାଇ ୱାନ୍ ଗୋଟେ ଗୋଟେ ଡିଟେଲରେ ଡିସ୍କସନ୍ସ କରିବା। ତ ଦେଖ ପିଲାମାନେ ଭିଡ଼ିଓଟିକି। ତ ଆମର ଫାଷ୍ଟ କ'ଣ କହିଲା ନା କଷ୍ଟ ଏଫିସିଏନ୍ସି ବେସିକାଲି ଇଟ୍ ଇଜ୍ ଚିପର ଦେନ୍ ଟ୍ରାଡିସନାଲ ଟେରୋରିଷ୍ଟ ମେଥଡ ଆଜ୍ ଇଟ୍ ରିକ୍ୱାର୍ଡ ମିନିମାଲ ଫିଜିକାଲ ରିସୋର୍ସ। ତ ପିଲାମାନେ ଏଇଟା ବେସିକାଲି ଆମର କ'ଣ କହିଲା ଟ୍ରାଡିସନାଲ ଟେରୋରିଷ୍ଟ ମିନ୍ସ ପୂର୍ବରୁ ଆଉ ଯେଉଁ ସବୁ ୟୁଜ୍ କରୁଛନ୍ତି ସବୁ ଜିନିଷ ଗୁଡ଼ାକ ଏଇଟା ବହୁତ ହି ସହଜ ମାନେ ଚିପର ମାନେ ଶସ୍ତା, କଷ୍ଟ ଏଫିସିଏନ୍ସି କହିବାକୁ ଗଲେ। ଆଜ୍ ଇଟ୍ ରିକ୍ୱାର୍ଡ ଏଇଆ ବହୁତ ହି ମିନିମାଲ ଫିଜିକାଲ ରିସୋର୍ସ ରିକ୍ୱାର କରେ, କିଛି ବି ଏକ୍ସଟ୍ରା ଦରକାର ନାହିଁ। ଆନୋନିମିଟି କ'ଣ କହିଲା ନା ସାଇବର ଟେରୋରିଜିମ୍ ଆଲାଉଜ୍ ଆଟାକର ଟୁ ହାଇଡ୍ ଦେୟାର ଆଇଡେଣ୍ଟିଟି ମେକିଂ ଇଟ୍ ହାର୍ଡର ଟୁ ଟ୍ରେସ୍ ଦେମ୍। ତ ଆନୋନିମିଟି ମିନ୍ସ ଆନୋନମସ୍ ମାନେ ସାଇବର ଟେରୋରିଜିମ୍ ଆମର ଆଲାଉ କରୁଛନ୍ତି ଯେଉଁ ଆଟାକର୍ସ ଗୁଡ଼ାକୁ ଆମର କ'ଣ କରନ୍ତି ଆଲାଉ କରିଦିଅନ୍ତି। ସାଇବର ଟେରୋରିଜିମ୍ ଆମର ଆଲାଉ କରେ ଆଟାକର୍ସ ମାନଙ୍କୁ ହାଇଡ୍ କରିବା ପାଇଁ, ତାର ଆଇଡେଣ୍ଟିଟି ହାଇଡ୍ କରିବା ପାଇଁ, ତାପରେ ତାକୁ ଟ୍ରେସ୍ କରିବା ପାଇଁ ବହୁତ ହି ହାର୍ଡ ହୋଇଯାଏ ଗୋଟେ କେସ୍ରେ। ତ ୱାଇଡ୍ ଭେରାଇଟି ଅଫ୍ ଟାର୍ଗେଟ୍ସ କ'ଣ ନା ସାଇବର ଟେରୋରିଷ୍ଟ କ୍ୟାନ୍ ଟାର୍ଗେଟ୍ ମିଲିଟାରୀ ଇନଷ୍ଟଲେସନ୍ସ, ପାୱାର ପ୍ଲାଣ୍ଟସ୍, ଏୟାର ଟ୍ରାଫିକ୍ କଣ୍ଟ୍ରୋଲ୍ସ, banks, railway, traffic, telecommunication network, police, medical, fire and rescue systems।
तो बेसिकली साइबर टेरोरिस्ट आमर कोउठी टार्गेट करे बेसिकली मिलिटरी इंस्टॉलेशंस मिलिटरी एयरबेस जहाँ भी किसी मिलिटरी मानकर बेस गुड़ाक रहा से टार्गेट करे ता सहित पावर प्लांट गुड़ा को टार्गेट करे एयर ट्रैफिक कंट्रोल को टार्गेट माने टार्गेट करके आमर कौन करे ना एयर कंट्रोल आमर ब्लॉक कर दिए तापर रेल ट्रैफिक तापर टेलीकम्युनिकेशंस नेटवर्क रे जो कथा होजन से सब जामर लगे ब्लॉक कर दिया जाए पुलिस मेडिकल फायर एंड रेस्क्यू सिस्टम्स को भी छाड़े ना remote executions means unlike conventional attacks cyber terrorism can be executed remotely making it more appealing to the terrorist आगुरु पिला माने तमे देखितलो बम टा फुटेया गेले बम मते तार पकेकी किछि बाटा आनिकी गोटे चापिया पडुतला बम फुटुतला आज का डेट रिमोटली गोटे बहुत सारा फिल्म रे तुमे देखिथिबो गोटे नंबर को कॉल मार देले से रिमोट जो बम ऑटोमेटिकली ब्लास्ट हो जाउछ तो रिमोटली जिनस एग्जीक्यूशन होउछ आज का डेट रे साइबर अटैक बा टेररिस्ट माने टेररिज्म मानकु बहुत ही हेल्प प्रोवाइड होउछ widespread impact means cyber terrorism have the potential to affect a large number of people directly disrupting essential service like banking electricity and healthcare तो बेसिकली आमर एई सब जिनस गुडा को आमर अफेक्ट करूची किए ना साइबर टेररिज्म तो रियल वर्ल्ड रो एग्जांपल्स तमे जदिया देखियो मु रियल वर्ल्ड रो एग्जांपल्स भी किछि देई देइछि एठी तमे देखि परथुओ रियल वर्ल्ड रो एग्जांपल जहा भी किछि थिला तो मु देई देइछि एटा मु बड़ कर देली टी मोटा कर देली हमर 2017 ने द WannaCry ransomware attack targeted hospitals bank and businesses across the world तो आमर 2017 मसीह गोटे रिसेंटली पिला माने हेची ना कि पाखापाखि 8-10-9 वर्ष तले कह गले तो 2017 रे गोटे वाना क्राई रैंसमवेयर अटैक टार्गेट हेतला कागु ना हॉस्पिटल मानकु बैंक मानकु आ बिजनेस अक्रॉस द वर्ल्ड तो जति सब बिजनेस हमर अक्रॉस द वर्ल्ड हेतला सेति इट लॉक्ड द यूजर्स आउट ऑफ देयर सिस्टम्स तो ये कौन करथिला ना हमर लॉक कर देथिला यूजर्स आउट ऑफ देयर सिस्टम्स until they paid a ransom तो पिला माने ये कौन ना ये हमर यूजर्स मानकु लॉक कर देथिला तांको सिस्टम भितर को पसियाकू दउ नथिला कारण से माने पेड गोटे रैंसम चाहुतले तो सेटा पेड देले पिला माने किछि पैसा से मन चाहुतले जदि हम पेड करिवो देन समगु एक्सेस करिया को देबे से सर्वरली इंपैक्टिंग हेल्थ एंड फाइनेंशियल सर्विस तो एटा भी इंपैक्ट करथिला हमर का को ना हेल्थ और फाइनेंशियल सर्विस की तो तापर जेन आमे जानिबा कोन ना इंटेलेक्चुअल प्रॉपर्टी राइट्स बा आईपीआर तो जहाँ भी किछि तमे एटा कहि परिबो तो एई जिनसटा को पिला माने आमे प्रॉपर्ली वरे जानिबा तो एई जिनसटा कोन केमती आमे डिटेल ले जानिबा एबे तो आईपीआर कौन कहला ना इंटेलेक्चुअल प्रॉपर्टी राइट्स वायोलेशंस आईपीआर वायोलेशंस मींस आईपीआर वायोलेशंस occurs when an intellectual property such as copyrighted material trademarks or patents is illegally copied distribute or misused common IPR violations include जहाँ किसी include रही पढ़िबा तो आईपीआर भायोलेशंस अकर केतले ना इंटेलेक्चुअल प्रॉपर्टी माने इंटेलेक्चुअल मींस हमर कोन जनकर प्रॉपर्टी की आउ जणे एक्वायर करिया तारो बिना परमिशन से तो जेमति कि हमर कॉपीराइटेड मटेरियल जति कि सब यूट्यूब रे भी जो वीडियो कॉपीराइट प्रोटेक्टेड हेतियो तमे जेने कि सेटा को ये करियो कॉपीराइट स्ट्राइक बाजियो तो सेही टाइप रो पिला माने हमर एटा को फ्रॉड करिवा गोटे जिंस भी अछि हमर ना कि यूट्यूब भलिया हमर रहिछि यूट्यूब भलिया किंतु सेटा ना कि यूट्यूब तो तार तापर ट्रेडमार्क्स जो मटेरियल नथिबो किबा कंपनी नथिबो ताकू भी कॉपी करिया नने पेशेंट्स को कॉपी करिया गोटे इलीगली वे रे कॉपी करिया माने पचार नथिबो ऑथराइज नथिबो कॉपी कर देथिबो आ बांटी देथिबो चारि आठ पैसा तार मिसयूज भी करथिबो सेही सब जिंस को हमर कोन कहला ना आईपीआर वायोलेशंस तो तार आईपीआर वायोलेशंस हमर कोडी कोडी इंक्लूड हुए कॉमन जिंस ना सॉफ्टवेयर प्राइवेसी जोटा तमे कहि परिबो सॉफ्टवेयर प्राइवेसी सॉफ्टवेयर पाइरेसी रे अनऑथराइज्डली आमे कोन करिवा ना कॉपी करदवा सॉफ्टवेयर को आ ताको बांटी दवा पेड वर्जन में डिस्ट्रीब्यूट करदवा द अनऑथराइज्ड कॉपिंग और डिस्ट्रीब्यूशंस ऑफ सॉफ्टवेयर तो सॉफ्टवेयर को डिस्ट्रीब्यूशन करिया कॉपीराइट इन्फ्रिंजमेंट कौन कहला कॉपीराइट इन्फ्रिंजमेंट बेसिकली रिप्रोड्यूसिंग और डिस्ट्रीब्यूटिंग कॉपीराइटेड वर्क्स जेमनी म्यूजिक मूवी सॉफ्टवेयर विदाउट परमिशंस तो पिला माने तमे देखिथिबा आज के डेट रे पिला माने बहुत सारा मूवी रिलीज हेलानी जेमती देवराज ए रिसेंटली रिलीज हेइतला बहुत सारा मूवी हमर केजीएफ 2 जेतले रिलीज हेइतला तो केजीएफ 2 रिलीज होबो कि नै पिला माने
ଫିଲ୍ମ ତ ଡାଇରେକ୍ଟର ଆଉ ଇନଭେଷ୍ଟର ଇନକମ୍ କରିନଥିବେ, ଡାଇରେକ୍ଟର ଆଉ ପ୍ରଡ୍ୟୁସର ଇନକମ୍ କରିନଥିବେ, ଲୋକମାନେ ତାକୁ ହଲ୍‌ରୁ ହିଁ ସୁଟିଂ କରିକି ଆଣିକି ଆମକୁ ହଲ୍ ପ୍ରିଣ୍ଟ ଦେଇଦେବେ। ତ ହଲ୍ ପ୍ରିଣ୍ଟ ପଳେଇ ଆସେ। ତ ସେଇ ସବୁ ଜିନିଷ ଗୁଡ଼ାକ କ'ଣ ନା କପିରାଇଟେଡ୍ ଜିନିଷ ଗୁଡ଼ାକୁ ଆମେ ରିପ୍ରଡ୍ୟୁସ୍ କରିକି ଆମେ ୱିଦାଉଟ୍ ପରମିସନରେ ଆମେ ବିକ୍ରି କରିବାଟା ଆମର କପିରାଇଟ୍ ଇନଫ୍ରିଂଜମେଣ୍ଟ। ତ ତାଙ୍କ ନାଁରେ ବି କେସ୍ ହେଇପାରିବ, ପିଲାମାନେ ବହୁତ ସାରା କେସ୍ ହେଇକି ଜେଲକୁ ବି ଯାଉଛନ୍ତି। ତ ट्रेडमार्क भायोलेशंस बेसिकली कौन कहला ना ट्रेडमार्क भायोलेशंस मिसयूजिंग ए ब्रांड्स ट्रेडमार्क सिंबल और लोगोस। तो थर मन कर मुझे रिलायंस फाउंडेशन सोमवार न तुम जानी रिलायंस फाउंडेशन रे मु लोगो इना आउ किसी जगह लगे कि मुझे को बिक्री करी तार मिसयूज करी तो से जिनसा ट्रेडमार्क भायोलेशंस। तो ऑथराइज्ड लोगो जहाँ पाखे थी सी भी चाहिए तुम ना केस कर बेसिकली। तापर कौन कहला ना patent violations. The patent violations means producing or smelling an invention that is protected by a patent without authorizations. तो बेसिकली पैटेंट भायोलेशंस तो मीन्स बेसिकली एटा कहया गला तो मु एना गोटे मेडिसिन रो पैटेंट बाहर करछि तो मु सेटा को प्रोड्यूस कर देछि किंतु सेल करि नाही। तो मोर सेटा को चोरी करिकि आउ जणे नै कि सेटा को मोर से जिंसटा को चोरी करिकि नै कि जणे प्रोड्यूस करिकि सेल कर देला। तो आउ ताको इन्वेंट कर देला। तो ମୁଁ ସେଟାକୁ ନେଇଛି ନା ଅଥରାଇଜ୍ ମୁଁ କରିବା ପାଇଁ। ତ ବିନା ଅଥରାଇଜେସନ୍ ମୋଠୁ ତମେ କପି କରିକି ନେଇକି କରିଦେଲ, ସେଇଟା ହେଇଗଲା ପେଟେଣ୍ଟ ଭାଓଲେସନ୍ସ କହିଲା। IPR violations can lead to significant financial loss or businesses and creators। ତ IPR violations ରେ ବି ଆମର ବହୁତ ସାରା losses ଆମର ଦିଏ। ତ ତାର ଗୋଟେ ରିଅଲ୍ ଟାଇମ୍ ଏକ୍ସାମ୍ପଲ୍ ଯଦି ତମେ ଦେଖିବ, ରିଅଲ୍ ଟାଇମ୍ ଏକ୍ସାମ୍ପଲ୍ ଯଦି ତମେ ଦେଖିବ, ସଫ୍ଟୱେयर piracy is rampant with counterfeit copies of operating systems like Windows productivity suites like Microsoft Office being distributed illegally online। तो तुम सॉफ्टवेयर पाइरेसी रे जानी थिबो हमरो जति सब काउंटरफिट कॉपी हुए ऑपरेटिंग सिस्टम सब मैक्सिमम जगह विंडोज एक्टिव नथिबो। तो समय सेठी जाई पाइरेटेड वर्जन यूज करके एक्टिव करे दिबो विंडोज रो न नै हमरो जति सब प्रोडक्ट जति रहला माइक्रोसॉफ्ट ऑफिस सब तुम इलीगली वे रे तुम कर दिबो से जिंस को कहला बेसिकली। तो आउ गोटे आमर कौन रहा ना साइबर स्क्वाटिंग। तो ये आमर रोचे साइबर स्क्वाटिंग। तो साइबर स्क्वाटिंग जदि जाना डिटेल कौन ना साइबर स्क्वाटिंग रेफर्स टू द एक्ट ऑफ रजिस्टरिंग डोमेन नेम्स that are identical or very similar to the popular brands or service। तो बेसिकली आमर कौन कहला साइबर स्क्वाटिंग कहला आमर रजिस्टर करिया डोमेन नेम गुड़ाक तो दैट आर आइडेंटिकल और भेरी सिमिलर टू पॉपुलर ब्रांड्स। तो मनकर एना मु जियो सिनेमा आईपीएल चले तो जियो सिनेमा आमर एबे खेल चलछि जियो सिनेमा मु गोटे डोमेन नेम टे मु एबे रेजिस्टर करी तारी सेही नार तो हबनी तो सिमिलर नार करिवि करबा को ये करबी तो ब्रांड नारे। तो से जिनसटा आमर साइबर स्क्वाटर्स एम टू प्रॉफिट बाय आइदर selling the domain back to the legitimate owner at a high price or by using it to mislead users। बेसिकली मु देख एइना गोटे रिसेंटली न्यूज गोटे बाहर थिला जियो हॉटस्टार मिसिଯିवो जियो स्टार ହେଇଯିବ। जियो स्टार सी कौन कर गोटे पिलाटे आमर कौटिकार इंडिया पिलाटे सी आमर किणिकी रखिदेछि डोमेन नेम जियो स्टार कहीकि जियो स्टार डॉट कॉम गोटे डिमेट माने डोमेन गोटे किणिकी एबेठु रखिदेछि। तार बेसिकली सी कौन डिमांड करुछि जे मते पैसा पत्र किछि एते दियो ना बस मोर अब्रॉड रे पढ़िबार अछि मते सेतिकी पई हेल्प करो। परे सी आगुआ भाबी नै जे जियो आउ हॉटस्टार आमर मिसि जिवो जियो सिनेमा हॉटस्टार मिसि जिवो सेति पई से आगुआ डोमेन नेम टे कर देछि। तो सेही नारे डोमेन थिला माने तो जियो आउ हॉटस्टार मिसिले फ्यूचर्स रे से जिनस करि परिबे नै तो डोमेन तांकु किनिबा को पड़िबो तो ताठु किनिबे। ICANN protections कौन ना द इंटरनेट कॉर्पोरेशंस फॉर असाइन्ड नेम्ड एंड नंबर्स ICANN। तो एटार मन रखियो कौन ना इंटरनेट कॉर्पोरेशंस ऑफ असाइन्ड नेम्ड एंड नंबर्स as a domain dispute resolutions policy that protects legitimate domain name holders। एई जिनसटा ICANN कौन गोटे डोमेन डिस्प्यूट आमर रिजोल्यूशन पॉलिसी गोटे रही तो सी आमर प्रोटेक्ट करियो लेजिमेंट डोमेन नेम होल्डर मानू प्रोटेक्ट करियो। ट्रेडमार्क लॉस कौन कहला इन एडिशंस टू ICANN's protection cyber squatting is also violate trademark laws as domain names are considered intellectual property। तार जदि गोटे रियल टाइम एग्जांपल तुम देखिबो
ତ many real time example like କହୁଛି many cyber squatters, the many cyber squatters registers domain name like google.com to fool the users they thinking are visiting the official Google website, thereby collecting personal information or infecting the user systems with malware. ତ ରିଅଲ ଟାଇମ୍ ଏକ୍ସାମ୍ପଲ୍ ଯଦି ଦେଖିବ ମେନି ଆମର ସାଇବର ସ୍କ୍ୱାଟର କ'ଣ କରନ୍ତି, ରେଜିଷ୍ଟର କରିଦିଅନ୍ତି ଡୋମେନ୍ ନେମ୍ ଯେମିତିକି ଗୁଗୁଲର ଏମିତି GOOGLE.com କମ୍ କରିବା ପାଇଁ ନା ୟୁଜର୍ସ ମାନଙ୍କୁ ବୋକା ବନେଇବା ପାଇଁ ବେସିକାଲି। ତ ଆମେ ତ ବୋକା ହେଇଯାଆନ୍ତି, ତ ଆମେ ଯାଇକି କ'ଣ କରନ୍ତି, ଆମେ ସେଇ ରାସ୍ତାରେ ମାନେ ସେଇ ସାଇଟ୍ କି କ୍ଲିକ୍ କରିଦିଅନ୍ତି। ସାଇଟ୍ କି କ୍ଲିକ୍ କରିଦେଲେ କ'ଣ ହବ ନା ଆମର ପର୍ସନାଲ ଡିଟେଲ୍ସ ସବୁ ଆମେ ଗୁଗୁଲରେ ଦେଇଦେବା, ତ ସିଏ ଆମକୁ କ'ଣ କରିବ, ଇଜିଲି ଆମକୁ ଟ୍ରାପ୍ କରିପାରିବ। ସେ ଜିନିଷ କହିଲା। ନେକ୍ସଟ ଆମର କ'ଣ କହିଲା, ନେକ୍ସଟ ଆମର କହିଲା ଅନଲାଇନ୍ ଫ୍ରଡ୍। ତ ଅନଲାଇନ୍ ଫ୍ରଡ୍ ବେସିକାଲି କହିଲା ଅନଲାଇନ୍ ଫ୍ରଡ୍ ଇନଭଲ୍ଭସ୍ ୟୁଜିଂ ଇଣ୍ଟରନେଟ୍ ସର୍ଭିସ୍ ଟୁ deceive individual and steal their ମାନେ ପର୍ସନାଲ ଇନଫର୍ମେସନ୍। ଅନଲାଇନ୍ ଫ୍ରଡ୍ଟା এটা ଆମର ରିସିଭ୍ ହବ, ଡିସିଭ୍ ନୁହେଁ। ଟୁ ରିସିଭ୍ ଇଣ୍ଡିଭିଜୁଆଲ୍, ଏଇଠି ଆମର ରିସିଭ୍ ହବ, ଏଇଟା ଡିସିଭ୍ ନୁହେଁ। ରିସିଭ୍ ଇଣ୍ଡିଭିଜୁଆଲ୍ସ ଆମର ଯାହା ବି କିଛି ଇଣ୍ଟରନେଟ୍ ସର୍ଭିସ୍ ଆମର ୟୁଜ୍ କରିବ, ସମସ୍ତଙ୍କର ପର୍ସନାଲ ଇନଫର୍ମେସନ୍ସ ଚୋରି କରିବ, ନହେଲେ ନାହିଁ ଜଣିକିଆ ଏମିତି କରିବ। ତ କମନ୍ ମେଥଡ୍ସ ଇନକ୍ଲୁଡ଼ିଂ ଆମର ରହିଲା, କମନ୍ ମେଥଡ୍ ସବୁ ଇନକ୍ଲୁଡ୍ ହେଇଗଲା କୋଉଠି ନା ଅନଲାଇନ୍ ଫ୍ରଡ୍ରେ। କ'ଣ କ'ଣ ନା ଫିସିଂ ହେଇଗଲା, ଫେକ୍ ୱେବସାଇଟ୍ସ ହେଇଗଲା, ଆଣ୍ଡ ଫ୍ରଡୁଲେଣ୍ଟ ସଲିଟେସନ୍ସ ହେଇଗଲା, ଯାହା ବି କିଛି ଜିନିଷ। ତ ଆମେ ଯଦିକା ଦେଖିବା ତାପରେ ଆମେ ଟାଇପ୍ସ ଅଫ୍ ଅନଲାଇନ୍ ଫ୍ରଡ୍ରେ ଆମେ ଅନଲାଇନ୍ ଫ୍ରଡ୍ର ଟାଇପ୍ସ ଗୁଡ଼ାକ ଦେଖିବା। ତ ଟାଇପ୍ସ ଯଦିକା ଦେଖିବା ତ ଦି ଟାଇପ୍ସର ଅନଲାଇନ୍ ଫ୍ରଡ୍ ଗୋଟେ ରହୁଛି ନନ୍ ଡେଲିଭରି ଅଫ୍ ପେମେଣ୍ଟ, ନନ୍ ଡେଲିଭରି ଅଫ୍ ପେମେଣ୍ଟ ଆଣ୍ଡ ମର୍ଚେଣ୍ଡାଇଜ। ତାପରେ ଆମର କ'ଣ ଆଉ ଗୋଟେ ରହୁଛି ବ୍ୟାଙ୍କ ରିଲେଟେଡ୍ ସ୍କାମ୍ସ। ତ ନନ୍ ଡେଲିଭରି ପେମେଣ୍ଟ ମର୍ଚେଣ୍ଡାଇଜ କ'ଣ ବେସିକାଲି କହିଲା, ତ ଏ ବୟର ପେଜ୍ ଫର୍ ଗୁଡ୍ସ ଅନଲାଇନ୍ ବଟ୍ ନେଭର ରିସିଭ୍ ଦ ପ୍ରଡକ୍ଟ। ତ ବେସିକାଲି ତମେ ଫ୍ଲିପକାର୍ଟରେ ନା ଦେଇଦେଲ ପଇସା, କିନ୍ତୁ ତମେ ପ୍ରଡକ୍ଟ ରିସିଭ୍ କଲନି, ଆଗୁଆ ପେମେଣ୍ଟ କରିଦେଇଛ, ପ୍ରଡକ୍ଟ ଆସିଲାନି, ତ କ'ଣ କରିବ, ସେଇ ଜିନିଷ ଆମର କହିଲା ଅନଲାଇନ୍ ଫ୍ରଡ୍ ବା ନନ୍ ଡେଲିଭରି ଅଫ୍ ପେମେଣ୍ଟ। ତ ଏ ସେଲର ସେଣ୍ଡସ୍ ଗୁଡ୍ସ ବଟ୍ ନେଭର ଗେଟ୍ ପେଡ୍। ତ ତମେ ଯେମିତି ପଇସା ଦେଇଦେଲ, ଜିନିଷ ପାଇଲନି, ସେମିତି ଯିଏ ବିକିଥିବ ସିଏ ଜିନିଷ ଦେଇ ଦେଇଥିବ, ପଇସା ପାଇଲାନି। ଏଇଭଳିଆ ହୁଏ, କାରଣ କ'ଣ ପାଇଁ ନା ମଝି ଲୋକମାନେ ଖାଇଦିଅନ୍ତି ପଇସା। ଇନ୍ ସମ୍ କେସେସ୍ ଦ ସେଲର collects credit card details and uses them for credit card fraud। ତ ବହୁତ ଜାଗାରେ ଆମର କ'ଣ କରେ ନା ସେଲର ଆମର କଲେକ୍ଟ କରିଦେବ କ୍ରେଡିଟ୍ କାର୍ଡ ଡିଟେଲ୍ସ ସବୁ, ଆଉ ତାକୁ ପରେ ୟୁଜ୍ କରିବ କ୍ରେଡିଟ୍ କାର୍ଡ ଫ୍ରଡ୍ର ମାନେ କ'ଣ ପାଇଁ ନା କ୍ରେଡିଟ୍ କାର୍ଡ ଫ୍ରଡ୍ କରିବା ପାଇଁ ୟୁଜ୍ କରାଯିବ। ବ୍ୟାଙ୍କ ରିଲେଟେଡ୍ ସ୍କାମ୍ସ ବେସିକାଲି କ'ଣ କହିଲା ନା criminals impersonate bank official to trick victims into revealing sensitive informations। କ୍ରିମିନାଲ ଗୁଡ଼ାକ ଆମର ବ୍ୟାଙ୍କ ଅଫିସିଆଲ ମାନଙ୍କୁ ଟ୍ରିକ୍ କରିକି ଭିକ୍ଟିମ୍ କରନ୍ତି, ତାଙ୍କଠୁ ସବୁ ରିଭିଲ୍ କରନ୍ତି ଆମର ଯାହା ବି କିଛି ସେନ୍ସିଟିଭ୍ ଇନଫର୍ମେସନ୍ସ ରହିଲା। Victim may receive phone calls or fake calls from the scammers, posing as their bank, asking for credit card numbers and passwords or other personal details। ତ ଏମିତି କରିକି ଭିକ୍ଟିମ୍ ମାନଙ୍କୁ କ'ଣ କରନ୍ତି, ଆମର ଯେତିକି ସବୁ ସ୍କାମର ମାନେ ରହିଲେ, ଅନଲାଇନ୍ ଫ୍ରଡର ମାନେ ରହିଲେ, ତ ସେମାନେ ଆମର ଫୋନ୍ କରନ୍ତି କ'ଣ ପାଇଁ ନା ଆମର ଫୋନ୍ କରିକି କୁହନ୍ତି ଯେ ମୁଁ ଅମକେଇ ବ୍ୟାଙ୍କରୁ କହୁଛି, ତମର HDFC ବ୍ୟାଙ୍କରୁ କହୁଛି, ତମର କ୍ରେଡିଟ୍ କାର୍ଡ ଡିଟେଲ୍ସ ଟିକେ ଦିଅ, ଭେରିଫାଏ କରିବାର ଅଛି, KYC ଅପଡେଟ୍ କରିବାର ଅଛି, ଯାହା ବି କିଛି ଏଇସବୁ ଜିନିଷ କହିକି ତମର ଡିଟେଲ୍ସ ସବୁ ନିଅନ୍ତି, OTP ଭେରିଫାଏ କରନ୍ତି ବେସିକାଲି। ତ another common trick କ'ଣ କହିଲା, another common trick involves sending fake emails that appear to be from the Reserve Bank RBI or other authorities, convincing the victim to share sensitive details। ତ ଆଉ ଗୋଟେ କମନ୍ ଟ୍ରିକ୍ କ'ଣ ରହିଲା, ତମେ ନର୍ମାଲ ବ୍ୟାଙ୍କ କହିଲେ ବି ଦବନି, HDFC ତ କହିଲେ ଦବନି, ତମେ RBI କହିଲେ ଦବ କି ଅଲଗା କିଛି ଅଥରିଟିଜ କହିଲେ ଦବ, କନଭିନ୍ସ କରିକି ତମଠୁ ନିଅନ୍ତି ଜିନିଷ। ତାର ରିଅଲ ଟାଇମ୍ ଏକ୍ସାମ୍ପଲ୍ ଯଦି ତମେ ଦେଖିବ, ତ ରିଅଲ ଟାଇମ୍ ଏକ୍ସାମ୍ପଲ୍ ତାର ବେସିକାଲି କ'ଣ କହିଲା, phishing scams where user received fake emails asking them to log into their bank account or click on a suspicious link are common forms of online fraud। phishing scams ଯେତିକି ସବୁ ରହିଲା, ଯୋଉଠିକି ଆମର ୟୁଜର ରିସିଭ୍ କରିବ ସବୁ ଫେକ୍ ମେଲ୍ ଗୁଡ଼ାକ, ଆଉ ତାଙ୍କୁ କ୍ଲିକ୍ କରିବା ପାଇଁ କହିବ, ତାଙ୍କ ସେ ମେଲ୍ ଅନୁସାରେ ସେଇ ଲିଙ୍କ ଅନୁସାରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଲଗ୍ଇନ୍ କରିବାକୁ କହିବ, ଯାହା ଫଳରେ ତାଙ୍କ ପାସୱାର୍ଡ଼ ଆଉ ତାଙ୍କ ୟୁଜର ନେମ୍ ଷ୍ଟୋର୍ ହେଇଯିବ, କିଛି ଲିଙ୍କ ଉପରେ କ୍ଲିକ୍ କଲେ କମନ୍ ଅନଲାଇନ୍ ଫ୍ରଡ୍ ହେଇପାରିବ।
ଅନଲାଇନ୍ ଫ୍ରଡ଼୍ର ଟାଇପ୍ସ ସ୍କିମ୍ସ ଗୁଡ଼ାକ କ'ଣ ନା କମନ୍ ଅନଲାଇନ୍ ଫର୍ମର ଅନଲାଇନ୍ ଫ୍ର ଅନଲାଇନ୍ ଫ୍ରଡ୍ସ online frauds takes many forms but some of the more common includes ଯାହା ବି କିଛି ଆମର include କରିବ କ'ଣ ନା ଫିशिଂ କ'ଣ କରେ ନା attackers send fake mails ତ ଆମର ଯିଏ attacker ରହିଲେ ସିଏ ଆମର କ'ଣ କରନ୍ତି ନା fake mails send କରନ୍ତି that appear to from legitimate companies to trick the user into providing their personal information such as passwords or bank details ତ ପିଲାମାନେ ବେସିକାଲି ଏଇଟା କ'ଣ କରନ୍ତି ସ୍କାମର୍ସ ମାନେ ତ ସ୍କାମର୍ସ ମାନେ ଆମର କ'ଣ କରନ୍ତି ନା ସିଏ ସବୁ ଆମର ଲେଜିମେଣ୍ଟ କମ୍ପାନୀ ମାନେ ମୁଁ ଧର ଏଇନା ଆରବିଆଇ ରୁ ମାନେ ଗୋଟେ ଗଭର୍ଣ୍ଣମେଣ୍ଟର ରେଭେନ୍ସା ୟୁନିଭର୍ସିଟିର ୱେବସାଇଟରୁ ପଠଉଛି ରେଭେନ୍ସା ୟୁନିଭର୍ସିଟି ଲେଖିକି ପଠେଇଦେବି ଲୋକଙ୍କୁ ଦେଖେଇକି ଜଣା ପଡ଼ିବ ଯେ ଏଇଟା ରେଭେନ୍ସା ୟୁନିଭର୍ସିଟିରୁ ଆସିଛି ମାନେ ଜାଣି ହେବ ଯେ ଲୋକ ଭାବିବ ନର୍ମାଲ ଲୋକ ଦେଖିଲେ ଜାଣିପାରିବେନି କହିବେ ହଁ ଏଇଟା ରେଭେନ୍ସା ୟୁନିଭର୍ସିଟିରୁ ଆସିଛି କି HDFC ବ୍ୟାଙ୍କରୁ ଆସିଛି ତ ସେଇଠି ତାଙ୍କର ସବୁ ପର୍ସନାଲ ଡିଟେଲ୍ସ ଦେଇଦେବେ ଯେମିତିକି ପାସୱାର୍ଡ ବ୍ୟାଙ୍କ ଡିଟେଲ୍ସ ସବୁ କିଛି ତ ଆଇଡେଣ୍ଟିଟି ଥେଫ୍ଟ ବେସିକାଲି କ'ଣ କହିଲା identity theft criminals steals a person's identity by collecting their personal information and using it to commit fraud or other crimes ତ identity theft କରନ୍ତି କ'ଣ ନା କ୍ରିମିନାଲ୍ସ ମାନେ ସବୁ ଚୋରି କରିଦିଅନ୍ତି ପର୍ସନ୍ ମାନଙ୍କର ଆଇଡେଣ୍ଟିଟି ସବୁ ଚୋରି କରିକି ତ ସେମାନଙ୍କୁ ଅଲଗା ଅଲଗା ସବୁ ଫ୍ରଡ଼୍ରେ ୟୁଜ୍ କରନ୍ତି ତ ଆକ୍ସନ୍ ଫ୍ରଡ଼୍ କ'ଣ ଅକ୍ସନ୍ ଫ୍ରଡ଼୍ ସ୍କାମର୍ସ ୟୁଜ୍ ଅକ୍ସନ୍ ସାଇଟ୍ ଟୁ ସେଲ୍ସ items they do not have do not intend to deliver buyers make payment but never receive the good ତ ବେସିକାଲି ଅକ୍ସନ୍ ଫ୍ରଡ଼୍ କ'ଣ କହିଲେ ନା ସ୍କାମର ଆମର ୟୁଜ୍ କରେ ଅକ୍ସନ୍ ସାଇଟ୍ ସବୁ ଗୁଡ଼ାକ ତାର ଆଇଟମ୍ ଗୁଡ଼ାକୁ ବିକ୍ରି କରିବା ପାଇଁ କିନ୍ତୁ ସେଥିରେ ଆମର ଡେଲିଭର ହୁଏ ନାହିଁ କିଛି ଆମର କିଛି ଡେଲିଭରି ହୁଏ ନାହିଁ ଯଦି ବାୟର ସବୁ ଥିବେ କିଣିବାକୁ ଥିବେ ମେକ୍ ପେମେଣ୍ଟ କରିଦିଅନ୍ତି କିନ୍ତୁ ଭଲ ଜିନିଷ ପାଆନ୍ତି ନାହିଁ କିମ୍ବା ଜିନିଷ ଆମର ଠକାମିରେ ପଡ଼ନ୍ତି investment scams basically କହିଲା fraudster promise high returns on investment but once they receive the money they disappear without delivering the promised returns ତ ଏଇ ଜିନିଷଟା କହିଲା fraudsters ମାନେ ପ୍ରମିସ୍ କରନ୍ତି ହାଇ ରିଟର୍ଣ୍ଣସ୍ ଉପରେ ଯାହା ବି କିଛି ଫ୍ରଡ୍ ମାନେ ପ୍ରମିସ୍ କରିବେ ହାଇ ରିଟର୍ଣ୍ଣ ଆମେ ଦେଇଦେବୁ ଏଇଟା କରିଦେବୁ ସେଇଟା କରିଦେବୁ କିନ୍ତୁ ସେମାନେ ମନି ଆଉ ବ୍ୟାକ୍ କରନ୍ତି ନାହିଁ ବା ରିଟର୍ଣ୍ଣ ଦିଅନ୍ତି ନାହିଁ ତ ଏଇସବୁରେ ସ୍କାମ୍ର ଶିକାର ହୁଅନ୍ତି ଲୋକମାନେ ବେସିକାଲି ତାର ରିଅଲ୍ ଟାଇମ୍ର ଏକ୍ଜାମ୍ପଲ୍ ଯଦି ତମେ ଦେଖିବ ଏଇଟା in 2020 ତ ଏଇ 4 ବର୍ଷ ତଳେ କ'ଣ ହେଇଥିଲା ଦେୟାର ୱାଜ୍ ଏ rise in online scams targeting people during COVID-19 pandemic where scammers posed as government agency offering stimulus checks but in reality they were stealing personal information for identity theft ତ 2020ରେ ତ ଅନଲାଇନ୍ ସ୍କାମ୍ସ ଆମର ହେଇଥିଲା ଟାର୍ଗେଟ୍ କରାଯାଉଥିଲା ପିପୁଲ୍ ମାନଙ୍କୁ କୋଭିଡ୍-19 ପେଣ୍ଡେମିକ୍ ସିଚୁଏସନ୍ସରେ ଯେଉଁଠିକି ଆମର ସ୍କାମର ମାନେ ଆମର ଗଭର୍ଣ୍ଣମେଣ୍ଟ ଏଜେନ୍ସିର ଲୋକ ହେଇକି ଲୋକଙ୍କୁ ଫୋନ୍ କରୁଥିଲେ ଷ୍ଟିମୁଲସ୍ ଚେକ୍ କରିବା ପାଇଁ କହୁଥିଲେ କିନ୍ତୁ ସେମାନେ ପର୍ସନାଲ ଇନଫର୍ମେସନ୍ସ ଚୋରି କରିବାକୁ କହୁଥିଲେ ତ ସାଇବର କ୍ରାଇମ୍ ପ୍ରିଭେନ୍ସନ୍ସ କ'ଣ ବେସିକାଲି କହିଲା ସାଇବର କ୍ରାଇମ୍ ପ୍ରିଭେନ୍ସନ୍ସ ଆମର କହିଲା ତ there are various ways individually and organizations can protect themselves from cyber crimes କ'ଣ ନା use strong passwords ତ ପାସୱାର୍ଡ଼ ଆମକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ତ ensure that all password are complex unique and updated regularly ତ ତମେ ଯେଉଁ ବି କିଛି ଆକାଉଣ୍ଟ କରୁଛ ତମେ ସାଇବର ସିକ୍ୟୁରିଟିର ନା ସାଇବର କ୍ରାଇମ୍ର ମାନେ ଶିକାର ହେବାକୁ ଯଦି ନ ଚାହୁଁଛ ଦେନ୍ ଷ୍ଟ୍ରଙ୍ଗ ପାସୱାର୍ଡ଼ ସବୁ ୟୁଜ୍ କରିବ କମ୍ପ୍ଲେକ୍ସ ଯିଏ ଗେସ୍ କରିବା ବହୁତ ସହଜ କଷ୍ଟ ହେବ ତମ ନାଁ ରଖିବନି କି ଡେଟ୍ ଅଫ୍ ବାର୍ଥ କି ମୋବାଇଲ ନମ୍ବର ଏସବୁ ନୁହେଁ ଅଲଗା ଜିନିଷ ମିଶେଇ ମିଶାଇ ରଖିବ ୟୁନିକ୍ ରଖିବ କାହା ସହିତ ସମାନ ରଖିବନି କି ବୁଝିପାରୁଥିବ ତ ଅପଡେଟେଡ୍ ରେଗୁଲାର ତାକୁ ରେଗୁଲାର ବେସିସ୍ରେ ଅପଡେଟ୍ କରୁଥିବ ଇନେବଲ୍ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ବା 2FA ସବୁବେଳେ ଏନେବଲ୍ କରିବ ଆଡ୍ସ ଆନ୍ ଏକ୍ସଟ୍ରା ଲେୟାର ଅଫ୍ ସିକ୍ୟୁରିଟି ହ୍ୱେନ୍ ଲଗିଂ ଇନଟୁ ୟୋର ଆକାଉଣ୍ଟସ୍ ତ ଇନେବଲ୍ କଲେ ଯେତେବେଳେ ତମ ଆକାଉଣ୍ଟକୁ ଯିଏ ପଶିବାକୁ ଟ୍ରାଏ କରିବ OTP ଆଗେ ପଚାରିବ OTP ତମେ ଯଦି ଦେଲେ ପଶିବ ନହେଲେ ନାହିଁ install security softwares এটা basically କ'ଣ କହିଲେ use antivirus anti-malware software to prevent harmful programs from infecting your devices
ତ ଆଣ୍ଟିଭାଇରସ୍ ସବୁବେଳେ ୟୁଜ୍ କରିବା ଆଉ ଆଣ୍ଟି ମାଲୱେୟାର ସଫ୍ଟୱେୟାର ସବୁ ୟୁଜ୍ କରିବା ପ୍ରିଭେଣ୍ଟ କରିବା ପାଇଁ ହାର୍ମଫୁଲ୍ ପ୍ରୋଗ୍ରାମ୍ ଆଉ ଇନଫେକ୍ଟିଂ ଡିଭାଇସ୍କୁ ଇନଫେକ୍ଟ ହେବାରୁ ରଖିବା ପାଇଁ। ସେଭ୍ ଇଲିଗାଣ୍ଡ ମିନ୍ସ ବି cautions on unsocialized emails, phone calls, messages that asks your personal information। ଯିଏ ବି ତମକୁ ଫୋନ୍ କରିକି କହୁଛି ତମର ଲଟେରୀ ଲାଗିଗଲା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଅ ଇଏ ସିଏ, ତ ଏସବୁରୁ ଦୂରରେ ରହିବ ଫ୍ରଡ୍ ମାନଙ୍କଠୁ ବହୁତ ହି ଦୂରରେ ରହିବ। ଫେକ୍ ଇମେଲ୍ସ କଲ୍ ସବୁ ସ୍ପାମିଂ କଲ୍ସ ଗୁଡ଼ା କିଛି ଲିଙ୍କରେ କ୍ଲିକ୍ କରିବା କଥା ନୁହେଁ। ଏଜୁକେଟ୍ ୟୋର ସେଲ୍ଫ, ତ ଏଜୁକେଟ୍ କରିବ ଆଣ୍ଡ ଅଦର୍ସ। Keep up with the latest cybersecurity threats, educate others on how avoiding falling victim to online। ତ ତାପରେ ଆମର କ'ଣ ଅନଲାଇନ୍ ଫ୍ରଡ୍ ଆଣ୍ଡ ସାଇବର ଆଟାକ୍ସ। ତ ତମେ ନିଜେ ସୁରକ୍ଷିତ ରହିବ, ଅନ୍ୟକୁ ବି ସୁରକ୍ଷିତ ରଖିବ। ଏଜୁକେଟ୍ ପଢ଼ିବ, ଜିନିଷ ଜାଣିବ, ସବୁ ଜିନିଷ ସାଇବର ସିକ୍ୟୁରିଟି ଥ୍ରେଟ୍ସ କ'ଣ କେମିତି ଜାଣିବ। ତ ନିଜେ ତ ସୁରକ୍ଷାରେ ରହିବ, ଅନ୍ୟକୁ ସାଇବର ସିକ୍ୟୁରିଟି ପଢ଼ିବାରୁ ହେଲ୍ପ ବେସିକାଲି କରିବ। କନକ୍ଲୁଜନ କ'ଣ କହିଲା, ଆଜ୍ ଦ ଡିଜିଟାଲ ୱାର୍ଲଡ କଣ୍ଟିନ୍ୟୁସ୍ ଟୁ ଗ୍ରୋ ସୋ ଡଜ୍ ଦ ରିକ୍ସ ଅଫ୍ ସାଇବର କ୍ରାଇମ୍ସ। ତ ଆଜି ଡେଟ୍ରେ ଯେମିତି ୱାର୍ଲଡରେ ଡିଜିଟାଲି ବଢ଼ି ଚାଲିଛି, ଗ୍ରୋଥ୍ ହେଇ ଚାଲିଛି, ସେମିତିକି ଆମର ରିକ୍ସ ବହୁତ ଜାଗାରେ ସାଇବର କ୍ରାଇମ୍ରେ ଆସୁଛି। whether it is a cyber crime, intellectual property theft, cyber squatting or online fraud, staying informed and taking preventive measures is key to protecting ourselves in an increasing connected world। ତ ବେସିକାଲି ଆମେ ନିଜେ ଭଲସେ ରହିବା, ସମସ୍ତଙ୍କୁ ଭଲସେ ରଖିବା। ତ ଏଇ ଜିନିଷଟା ତ ଶୁଣିଛ ତମେ ବହୁତ ଜଣଙ୍କ ପାଖରୁ। ତ ଦେନ୍ ଆମେ କ'ଣ କରିବା, ତାପରେ ବି ଆମେ କ'ଣ କରିବା ନା ବହୁତ ସାରା ଡିଜିଟାଲ ୱାର୍ଲଡ ଆମର ଏବେ ବଢ଼ି ସାରିଲାଣି, ଯାହା କିଛି ଆମର ରିକ୍ସ ବହୁତ ସାରା ରହୁଛି ସାଇବର କ୍ରାଇମ୍ରେ। ତ ସାଇବର କ୍ରାଇମ୍ ବହୁତ ସାରା ହେଉଛି, ତାର ଜିନିଷ ସବୁ ଚୋରି ହେଉଛି, ଯେମିତିକି ଆମର ସାଇବର ପ୍ରପର୍ଟି ଥେଫ୍ଟ ହେଇଗଲା, ସାଇବର ସ୍କ୍ୱାଟିଂ, ଅନଲାଇନ୍ ଫ୍ରଡ୍, ଷ୍ଟେଇଂ ଆମର ସବୁବେଳେ ଏସବୁ ଜିନିଷଠୁ ଦୂରେଇକି ରହିବ। ଆଉ ଯାହା ବି କିଛି ପ୍ରିଭେଣ୍ଟିଭ୍ ମେଜର୍ ସବୁ ନେବ, ଯାହା ବି କିଛି ଷ୍ଟେପ୍ ସବୁ ନେବ ପ୍ରୋଟେକ୍ଟ କରିବା ପାଇଁ, ନିଜକୁ ପ୍ରୋଟେକ୍ଟ କରିବ, ତା ସହିତ ଆମର ଯାହା ବି କିଛି ଲୋକମାନଙ୍କୁ ପ୍ରୋଟେକ୍ଟ କରିବ, ସମସ୍ତଙ୍କୁ କନେକ୍ଟ କରିକି ରଖିବ। ବେସିକାଲି ଏଇ ଜିନିଷଟାର ପଏଣ୍ଟ ଏଇଟା କହିଲା। ତ ଆଜି ପିଲାମାନେ ଏତିକି ପଢ଼ିଲେ। ତ ଆଜି ଭିଡ଼ିଓଟା ମୁଁ ଆଶା କରୁଛି ତୁମମାନଙ୍କୁ ଭଲ ଲାଗୁଥିବ। ତ ଯଦିକା ବି ପିଲାମାନେ ମୋ ମଝିରେ କେଉଁଠି ଏପଟ ସେପଟ ଟିକେ କହିଦେଇଛି, ତ ମାଇଣ୍ଡ ଏପଟ ସେପଟ ଅଛି, ତ ସେଇଥିପାଇଁ କହିଦେଇଛି। ତ ଆଡ଼ଜଷ୍ଟ ପିଲାମାନେ, ଯେଉଁ ପିଲାମାନଙ୍କୁ ଭିଡ଼ିଓ ବି ଦେଖା ହେଉନି କ୍ଲିଅର୍ ସେ, ତ ସେଇ ପିଲାମାନେ ଆମେ କ'ଣ କରିବ ନା ୟୁଟ୍ୟୁବ୍ ଦେଖିଲା ବେଳେ, ଆମ ଚ୍ୟାନେଲରେ ଭିଡ଼ିଓ ଦେଖିଲା ବେଳେ କ'ଣ କରିବ, ଇୟରଫୋନ୍ ୟୁଜ୍ କରିବ। ତ ଇୟରଫୋନ୍ ୟୁଜ୍ କଲେ ଭଏସ୍ ଆକ୍ଚୁଆଲି କ୍ଲିଅର୍ ଆସିବ, ତ ତୁମେ ସେଇଠି ଶୁଣିପାରିବ ବେସିକାଲି କହିବାକୁ ଗଲେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଦେନ୍ ଡେଫିନେଟଲି ଭିଡ଼ିଓକୁ ଲାଇକ୍ କର, ସେୟାର କର ତୁମ ସାଙ୍ଗସାଥିମାନଙ୍କ ସହିତ। ସେୟାର କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ସ ବେଲ୍ ଆଇକନ୍ ଅନ୍ କରିଦିଅ। ଆମ ଚ୍ୟାନେଲରେ ଏମିତି ରେଗୁଲାର ଭିଡ଼ିଓ ଅପଲୋଡ଼ ହେଲେ ଆମମାନଙ୍କ ପାଖରେ ଆଗ ନୋଟିଫିକେସନ୍ସ ପହଞ୍ଚିଯିବ। ତ ଯେଉଁ ବି ପିଲାମାନେ ନୋଟ୍ସ ଆର ଡାଉନଲୋଡ଼ କରିବାକୁ ଚାହୁଁଛ, ଦେନ୍ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ସରେ ଅଛି, ସେଠୁ ତୁମେ ଯାଅ, ସିମ୍ପଲି ଟ୍ୟାପ୍ ମାର, ଜଏନ୍ ହେଇଯାଅ। ଆଉ ପ୍ଲେଲିଷ୍ଟ ସବୁ ବି ଟେଲିଗ୍ରାମ ଚ୍ୟାନେଲ ମାନେ ଆମର ଡେସ୍କ୍ରିପସନ୍ସରେ ଅଛି। ଯାହା ବି ଚାପ୍ଟର କମ୍ପ୍ଲିଟ୍ ହେଲାଣି, ଯାହା ବି କିଛି ଚାଲିଛି କରେଣ୍ଟଲି, ସବୁର ପ୍ଲେଲିଷ୍ଟ ଆମର ଡେସ୍କ୍ରିପସନ୍ରେ ଅଛି, ସେଠୁ ତୁମେ ଚାହିଁଲେ ଯାଇକି ଦେଖିପାରିବ। ତ ଆଜି ପାଇଁ ଏତିକି ପିଲାମାନେ, ନେକ୍ସଟ କ୍ଲାସ୍ରେ ଗୋଟେ ବଢ଼ିଆ କ୍ଲାସ୍ରେ ଦେଖା ହେବ। ରହିଲି ପିଲାମାନେ।